ପାରାଦୀପରେ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ପଛରେ କିଏ ସେ? କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପାର କରି ଓଡ଼ିଶା ପର୍ଯ୍ୟନ୍ତ ଆସିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରିଆ ଯୋଜନା ଚାଲିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଏହାର ତଦନ୍ତ କଷ୍ଟମ ବିଭାଗ କରୁଥିବା ବେଳେ ଆଗକୁ ଏନ୍ସିବି କିମ୍ବା ଏନ୍ଆଇଏକୁ ଦିଆଯାଇପାରେ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରାଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ବି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ାଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22 ସନ୍ଦିଗ୍ଧ ପ୍ୟାକେଟ। ଏହାପରେ କ୍ରୁ ସଦସ୍ୟ ଏବଂ କ୍ୟାପ୍ଟେନ୍କୁ ଜେରା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।